ପଇସା ବାଲା ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ ଆଉ ଓଡ଼ିଆ ମିଡ଼ିୟମରେ ଆମରି ଭଳିଆ ଗରିବ ଲୋକଙ୍କ ପିଲା ଓଡ଼ିଆ ମିଡ଼ିୟମରେ ପଢ଼ିବେ। ସେଠି ଅଣ୍ଡା ଖାଇବେ, ଛତୁଆ ଖାଇବେ, ଡ୍ରେସ୍ ପାଇବେ, ତମାମ ବ୍ୟବସ୍ଥା ପାଇବେ, କିନ୍ତୁ ଶିକ୍ଷା ସେ ପାଇବେ ନାହିଁ। ଯେଉଁଟାକି ସିଏ ଇଂଲିଶ ମିଡ଼ିୟମରେ ଯେଉଁ ଛୁଆ ପାଠ ପଢ଼ୁଛନ୍ତି, ଏ ଓଡ଼ିଆ ମିଡ଼ିୟମ ଛୁଆ ତାଙ୍କୁ ଚାକିରି କ୍ଷେତ୍ରରେ ହଉ, ପାଠ ପଢ଼ା ଲେବୁଲରେ ହଉ, ତମାମ କମ୍ପିଟିସନ୍ ଯେତେବେଳେ ଆସିବ, ଏ ଓଡ଼ିଆ ମିଡ଼ିୟମ ଛୁଆ କେବେ ତାଙ୍କୁ କମ୍ପିଟିସନ୍ କରିପାରିବେ ନାହିଁ। ତେଣୁ ଯେହେତୁ ତାଙ୍କ କତିରେ ପଇସା ଅଛି, ସିଏ 10,000, 15,000, 20,000, 50,000, ଲକ୍ଷେ ଟଙ୍କା ମନ୍ଥଲି ଖର୍ଚ୍ଚ କରିକି ମଧ୍ୟ ତାଙ୍କ ଛୁଆଙ୍କୁ ପାଠ ପଢ଼ାଉଛନ୍ତି ଇଂଲିଶ ମିଡ଼ିୟମରେ। ଯେହେତୁ ଆମେ 300 ଟଙ୍କା, 500 ଟଙ୍କା ପାଉଛେ ଆଉ ଘର ଚଳେଇବା ଭାରି କଷ୍ଟ ହେଇପଡ଼ୁଛି, ବନ୍ଧୁବାନ୍ଧବ, ପୂଜା ତୀର୍ଥ କି ସୁଧି, ଜନ୍ମଦିନ, ଏକୋଇଶିଆ, ସବୁ ପଇସା ଗଲା ମଧ୍ୟ ଆମେ କେବେ ଏ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ ପାରୁନାହାନ୍ତି। ଯେମିତି ସେଣ୍ଟ ମେରି, ଜାଭିୟର, ଦିଲ୍ଲୀ ପବ୍ଲିକ ସ୍କୁଲ, ସବୁ ତମାମ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଆମେ କେବେ ପଇସା ଖର୍ଚ୍ଚ କରିକି ଏ ଛୁଆଙ୍କୁ ସେଠି ଛାଡ଼ି ପାରୁନାହାନ୍ତି। ଆମର ଇଚ୍ଛା ଥିଲେ ବି ମଧ୍ୟ ଯେଉଁ 300, 500 ଟଙ୍କା ଆମେ ଆଣୁଛେ, ଆମେ ଖାଇବା ପାଇଁ ଅଣ୍ଟୁନି, ପିନ୍ଧିବା ପାଇଁ ଅଣ୍ଟୁନି, ପୂଜା ପର୍ବରେ ଅଣ୍ଟୁନାହିଁ, ଆମେ ଛୁଆଙ୍କୁ କେମିତି ପାଠ ପଢ଼ିବା? ବାଧ୍ୟ ହୋଇକି ଆମେ ଅଙ୍ଗନବାଡ଼ି, ଓଡ଼ିଆ ମିଡ଼ିୟମ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛାଡ଼ୁଛନ୍ତି। ଆମ ଇଚ୍ଛା ଥିଲେ ବି ମଧ୍ୟ ଆମ ଛୁଆଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ୁଛେ। ତ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ଭୀମ ଆର୍ମିର ଯେଉଁ ନେତୃତ୍ୱ ଥିଲେ ପାଞ୍ଚ ଜଣ, ସେ କହିଲେ, ଆମେ ଏମିତି ଏକ ସଂଗଠନ ତିଆରି କରିବା। ସଂଗଠନ ଜରିଆରେ ସେ କେବଳ ତାଙ୍କ ଉତ୍ତରପ୍ରଦେଶରେ ଭାବିଥିଲେ ଯେ ଏ ଯେଉଁ ସଂଗଠନଟାକୁ ଛୁଆଙ୍କୁ ପାଠ ପଢ଼ିବା ପାଇଁ। କିନ୍ତୁ ସେ ସଂଗଠନ ସମୟ ସମୟ ଧରିକି 2 ବର୍ଷ, 5 ବର୍ଷ, 10 ବର୍ଷ ଯେତେବେଳେ ହେଇଗଲା, ସିଏ ଏତେ ମାତ୍ରାରେ ଗ୍ରୋଥ୍ କଲା ଯେ ସେ ଧୀରେ ଧୀରେ ଉତ୍ତରପ୍ରଦେଶରୁ ଅଲଗା ଅଲଗା ରାଜ୍ୟକୁ ଡେଇଁ ବୁଲିଲା। ଯେମିତି କୋରୋନା ବ୍ୟାପେ, ସେମିତି ଏ ଜିନିଷ ବ୍ୟାପିଗଲା। ଓଡ଼ିଶା ଆସିଲା, ଛତିଶଗଡ଼ ଗଲା, ୱେଷ୍ଟବେଙ୍ଗଲ ଗଲା, ଏମ୍ପି ଗଲା, ତମାମ ତମାମ ରାଜ୍ୟକୁ ଏ ଭୀମ ଆର୍ମି ସଂଗଠନ ଗଲା। କିନ୍ତୁ ଭୀମ ଆର୍ମି ସଂଗଠନ ଯେଉଁ ଉଦ୍ଦେଶ୍ୟରେ ଖୋଲା ହେଇଥିଲା, ଛୁଆଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଯିବ, ସିଏ ଇଂଲିଶ ମିଡ଼ିୟମ ଛୁଆଙ୍କ ସହିତ କମ୍ପିଟିସନ୍ କରିବେ ଆଉ ଏ ଛୁଆ ମୁଖ୍ୟ ସ୍ରୋତକୁ ଆସିବେ, ଇଏ ପାଠ ପଢ଼ିଲେ କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ କଲେକ୍ଟର ହେବ, କିଏ କେତେ ପ୍ରକାର ସାଇଣ୍ଟିଷ୍ଟ ହେବ, ଏ ଲକ୍ଷ୍ୟ ନେଇକି ଭୀମ ଆର୍ମି ଖୋଲା ଯାଇଥିଲା ଉତ୍ତରପ୍ରଦେଶରେ। କିନ୍ତୁ ସମୟ ସମୟ ଧରିକି ତାକୁ ମୋଡିଫାଇ କରେଇ କରେଇ ଦିଆଗଲା। କ'ଣ ମୋଡିଫାଇ କରାଗଲା? ଉତ୍ତରପ୍ରଦେଶରେ ଆଜିକା ଡେଟ୍ରେ ତ ବହୁତ ସଂଖ୍ୟାରେ ଭୀମ ଆର୍ମି ପାଠଶାଳା ଖୋଲାଗଲା। କିନ୍ତୁ ଯେତେବେଳେ ଅଲଗା ଅଲଗା ରାଜ୍ୟକୁ ଏ ସଂଗଠନ ବ୍ୟାପିଲା, ଆମ ଲୋକ ଯେତେବେଳେ ପୀଡ଼ିତା ହେଲେ, ଯେମିତିକି ଗଞ୍ଜାମରେ ଆପଣ ଲକ୍ଷ୍ୟ କରିଥିବେ, ସେ ଆମର ବହୁଜନ ସମାଜରେ ଏସ୍ ସି, ଏସ୍ ଟି ପରିବାରରୁ ସେ ତାଙ୍କ ଝିଅଙ୍କ ଯୌତୁକରେ ଦେବେ ଗାଈ ନେଇକି ଆସୁଥିଲେ, ତାଙ୍କୁ ବଜରଙ୍ଗୀ ଦଳ ଭଳିଆ ଅଟକେଇଲେ, ତାଙ୍କୁ ନର୍ଦ୍ଦମା ପାଣି ପିଇଲେ, ଘାସ ଖୋଇଲେ, 2 କିଲୋମିଟର ଆଣ୍ଠେଇ ଆଣ୍ଠେଇ ଚଲେଇଲେ। ତାପରେ ବି ମଧ୍ୟ ସେ ପଇସା ମାଗୁଥିଲେ ଯେ 30,000 ଟଙ୍କା ଦିଅ, ଆମେ ଛାଡ଼ିଦେବୁ। ଯଦି ତମେ ଗୋ ଭକ୍ତ, ଗୋ ରକ୍ଷକ, ତଥାକଥିତ ହିନ୍ଦୁ ତମେ କହୁଛ, ତାହେଲେ ଗାଈ ମାତା ସହିତ 30,000 ଟଙ୍କାରେ କେମିତି ଡିଲ୍ ହେଉଛ? ତେଣୁ ଗାଈ ମାତା ତ କେବେ ଡିଲ୍ ହେବେ ନାହିଁ। ତମେ ସଚୋଟ ହିନ୍ଦୁ ଅଛ ମାନେ ଗାଈକି ରକ୍ଷା କରିବ, ସେ ଯେତେ ପଇସା ଦେଲେ ବି ମଧ୍ୟ ତା ଦେହରେ କମ୍ପ୍ରମାଇଜ ନାହିଁ।